ପିଲାମାନେ ମୁଁ ସବିତାଲତା ନାୟକ। ଆଜି ଆମେ ଜୀବ ବିଜ୍ଞାନର ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ ଆଲୋଚନା କରିବା। ଜୀବ ଶରୀରର ଗଠନ, ବୃଦ୍ଧି, ଶକ୍ତି ଆହରଣ ଏବଂ ବିଭିନ୍ନ ଜୀବନ ପ୍ରକ୍ରିୟା ପାଇଁ ଖାଦ୍ୟ ଏକାନ୍ତ ଆବଶ୍ୟକ। ସବୁଜ ଉଦ୍ଭିଦ ଆଲୋକ ଶାସନ ପ୍ରକ୍ରିୟାରେ ନିଜେ ଖାଦ୍ୟ ନିଜେ ତିଆରି କରେ, କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ଗଚ୍ଛିତ ଓ ପ୍ରସ୍ତୁତ ଏବଂ ଅନ୍ୟ ପ୍ରାଣୀକୁ ମଧ୍ୟ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ତାପରେ ଆମେ ଖାଦ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ଖାଦ୍ୟର ପ୍ରକାରଭେଦରେ ସବୁ କ'ଣ ସବୁ ଅଛି? ପ୍ରଥମେ ଆସିଲାମାନେ ଆମେ ବର୍ତ୍ତମାନ ଖାଦ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଖାଦ୍ୟର ପ୍ରକାରଭେଦ ମୁଖ୍ୟତଃ 6 ପ୍ରକାରର। ସେଗୁଡ଼ିକ କ'ଣ ନା, ପ୍ରଥମେ ଆସିବ ଶ୍ୱେତସାର, ଦ୍ୱିତୀୟରେ ପୁଷ୍ଟିସାର, ତୃତୀୟରେ ସ୍ନେହସାର, ଚତୁର୍ଥରେ ଧାତୁସାର, ପଞ୍ଚମରେ ଭିଟାମିନ୍, ଷଷ୍ଠରେ ହେଉଛି ଜଳ। ତ ଏହିପରି ଖାଦ୍ୟ ହେଉଛି 6 ପ୍ରକାରର। ଶ୍ୱେତସାର ମାନେ କେଉଁ ଗୁଡ଼ିକ ଶ୍ୱେତସାର ଖାଦ୍ୟ ବୋଲି ଆମେ ଜାଣିପାରିବା? ଶର୍କରା, ମଣ୍ଡଦ, ଆଳୁ, ଭାତ ଆଉ ରୁଟି। ଚିନି ଗୁଡ଼ରେ ସୁକ୍ରୋଜ ଥାଏ। ଫଳରସ ପନିପରିବାରେ ଗ୍ଲୁକୋଜ ଥାଏ। ଏଗୁଡ଼ିକ ହେଉଛି ଶ୍ୱେତସାରର ଅନ୍ତର୍ଭୁକ୍ତ। ଦ୍ୱିତୀୟରେ ପୁଷ୍ଟିସାର, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଏଗୁଡ଼ିକ ହେଉଛି ପୁଷ୍ଟିସାରର ଅନ୍ତର୍ଭୁକ୍ତ। ତୃତୀୟରେ ସ୍ନେହସାର, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଘିଅରେ ଚର୍ବି ଏବଂ ଲିପିଡ଼ ଥାଏ। ଧାତୁସାର, କ୍ୟାଲସିୟମ୍, ପୋଟାସିୟମ୍, ସୋଡ଼ିୟମ୍, ଆୟୋଡ଼ିନ୍, ଫସ୍ଫରସ୍ ଏସବୁ ହେଉଛି ଧାତୁସାର। ଆମ ଶରୀରର ଏଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଆବଶ୍ୟକ ହୋଇଥିବା ବେଳେ ହେମୋଗ୍ଲୋବିନ୍ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ତା ପଞ୍ଚମରେ ଆସୁଛି ଭିଟାମିନ୍। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଷଷ୍ଠରେ ହେଉଛି ଜଳ। ଜୀବକୋଷରେ ଥିବା କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ ହେଉଛି ଜଳ। ଜଳ କିପରି ଆମ ଶରୀରରେ ନଷ୍ଟ ହୁଏ? ଝାଳ ଆକାରରେ ନଷ୍ଟ ହୁଏ, ପରିସ୍ରା ଆକାରରେ ନଷ୍ଟ ହୁଏ, ନିଶ୍ୱାସରେ ମଧ୍ୟ ଜଳ କ୍ଷୟ ହୋଇଥାଏ। ତେଣୁ ତାହାକୁ ଭରଣା କରିବା ପାଇଁ ଆମେ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ନହେଲେ ଶରୀରର ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯିବ ଆଉ ଆମକୁ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ପିଲାମାନେ, ମୁଁ ଖାଦ୍ୟର ପ୍ରକାରଭେଦ ବିଷୟରେ ଯେଉଁ ତୁମକୁ ଶିକ୍ଷା ଦେଲି, ତୁମେ ବୁଝିପାରିଲ ନା?